मोर सूचनाकर अति आदरणीय लोक समस्त रक्षाकारी मामा बोली करंती संबोधना मोर राज्य को जे कोपनत्र रे चाहिबो ताकू मु पादर धरि तार ताजा रक्त पान करिबी कारण मु महाकाली कराली नरमुंड मारिबी जलपीबी सर्वभूतेषु मातृरूपेण संस्थिता नमो तस्मै नमो तस्मै नमो तस्मै नमो नमः देवी सर्वभूतेषु संस्कृतेन संस्थिता नमो तस्मै नमो तस्मै नमो तस्मै नमो नमः नमो तस्मै नमो नमः नमो तस्मै नमो नमः चंडमुंड विनाशिनी महिषामर्दिनी तोर राजा केबे की हेबनी महिषा दइला परी देखि तार छातीची अदिने कंपी उठियो एसाया धरणी रक्त विजय रक्त धार करथिली कि आहार प्रजापदे आश्रित रक्षिबी धरणी যশস্বী हुआ देवर्षि नारद सर्वकुल सरले बुलुथाओ ए त्रिभुवन मध्ये आउ नथाओ विपद तो हरि मस्तके देवर्षि ଆପଣ ସୃଷ୍ଟିର ମା ଆପଣ ଚାହିଁଲେ ସୃଷ୍ଟିକୁ ଧ୍ୱଂସ କରିପାରନ୍ତି ହେଲେ ମା ସୂର୍ଯ୍ୟନଗର ଭାଗ୍ୟ ଅବସରରେ ଗୋଟାଏ କଳାବାଦଳର ଛାୟା ମାଡ଼ି ଆସୁଛି ମା ତୁମେ କ'ଣ ତାକୁ ରୋକିପାରିବ ନାହିଁ देवर्षि कला बादलर छाया को देवर्षि से कला बादलर छाया का किए और कहार भक्त कहार शक्ति रे देखाए बलिमा देवर्षि ସେ ଭକ୍ତଟା ହେଉଛି ମାନବବିନ୍ଦପୁର ରାଜଜନ ବିଳାସନ ତାଙ୍କୁ କ'ଣ ଟିକେ ଅସମ୍ମାନ କଲେ ବୋଲି ଆମ ରାଜପୁତ୍ର ଦୁର୍ଭାଗ ଗଙ୍ଗା ମାତାଙ୍କୁ ସାକ୍ଷୀ ରଖି ଶପଥ କରିଛି ମାତା ଏ ସୂର୍ଯ୍ୟନଗରକୁ ଧ୍ୱଂସରେ ପରିଣତ କରିବା देवर्षि नारीर स्थान केवल पुरुषଙ୍କ ପାଦ ତଳେ ଥାଏ ଆଉ ସେ ମେଞ୍ଚେଡ଼ି ବିଳାସ ପୁଣି ମୋ ସାପତୁଣି ଗଙ୍ଗାର ସାହାରାରେ ଚାହିଁଥିବ ସୂର୍ଯ୍ୟନଗରକୁ ଧ୍ୱଂସ କରିବ ବୋଲି ନା ହଁ ମା ଦେवर्षि ଧ୍ୱଂସ କରିଯିବା ତୁମ ସୂର୍ଯ୍ୟନଗର ତଳିଯିବା ହେଲା ଗରା ମା ତଳିଯିବା ହେଲା ଗରା ହେବ ଧୂଳି ସାତ ମା ନବଞ୍ଚିବେ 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 ସଭା ମାତା ନବଞ୍ଚିବେ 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 ସଭା ମାତା
ଦେବର୍ଷି ପଥର ଆଘାତରେ ପର୍ବତ ଭାଙ୍ଗି ନଥାଏ ଏ ଗର୍ବ କରି କର୍ମରେଖାକୁ ବଦଳାଇ ଦେଇନଥାଏ ତୁମେ ଯାଅ ଦେବର୍ଷି ସେ ପାଷାଣ୍ଡୀ ଗଙ୍ଗାକୁ ସତର୍କ ବାଣୀ ଜଣାଇ ଦିଅ ଓ ତା ସହିତ ମୋର କୌଣସି ଶତ୍ରୁତା ନାହିଁ ଆଉ ଯେବେ ମୋତେ ବାଧ୍ୟ କରେ ମହିଷାକୁ ଦଳିଲା ପରି ଜାଣିଦେବି ମାନ ଗୋବିନ୍ଦପୁର ରାଜ୍ୟବାସୀକୁ ଆଉ ନ ରହିବ ତାର ବଳିଆ ବଳିଆ ଏ ଧରିତ୍ରୀ ମଧ୍ୟରେ କାରଣ ମୁଁ ମହାକାଳୀ କରାଳି ନରମୁଣ୍ଡ ମାଳିନୀ ହେଲେ ମା ଦେବର୍ଷି ରାଜା ଦୁଷ୍ମନ୍ତ ସିଂହ ଯେଉଁ ସୈନ୍ୟ ସାମନ୍ତ ନେଇ ଆସୁଛନ୍ତି ସୁଜନଗରକୁ ଧ୍ୱଂସରେ ପରିଣତ କରିଦେବା ଦେବର୍ଷି ଏଥିରେ କୌଣସି ନାରାୟଣ ନାରାୟଣ ହୋଇବ ବିଜୟ ଦେବର୍ଷି ମା ନ ହୋଇବ ତାହାର ବିଜୟ ଆଉ ଫେରିବ ସେ ହୋଇ ପରାଜୟ କାରଣ ମୋ ହସ୍ତରେ ଜାଗି ଉଠିବ ଖଣ୍ଡା କାକର ତାର ରକ୍ତ ପିଅ ପାଇଁ କାରଣ ମୁଁ ମହାକାଳୀ କରାଳି ନରମୁଣ୍ଡ ମାଳିନୀ ମହାକାଳୀ सर्वभूतसु मातृरूपेण